किए मो ना धरी डाकिला मो हेलो ए मा माने मो ना धरी डाकिला की हेलो बखड़िया ना बोली डाकिला किए लो नाइलो साथे किछि न जानि सुनी केते गाड़ी कोन देलेनी तो मते कहितला साथे संभालियो बोली तेणु कर मते संभालिया पड़िबो आसा संख्या मा करि देबे क्षमता कर देबी काहे कि ना धड़ी कहितला सेहिति मु आसु आसु तो हुंडरा ओढणी भी रहिला साथे काहे की डाकिला सभा कुमते नाइ म डरना मु सबर अछि हाडी घड़ी मते कहि देबी जाई सब कथा मु सबर हेला से कहचंती रे किते गारे जो बुढ़ा ओडा की केही माननांती समझ गाना टिपी रहती काई न हमटे टिपी रहती के से कहलु के कहले ए के करे ए झियो ये होची पाटला बुझिलु बाबा जानते भारी फकरो लोग हां हम सब ठीक किछि कोन मत अच्छा धीरे धीरे धोड़ी पड़ जाइथिबो ये आखि बुझि जाइथिबो हां मैं एटा तो पुलिस संगर दोस्त टिके हां मोर पापा छाड़ा देखी लोकाए मारती
ହଁ ଲୋ ସାଙ୍ଗ ମତେ ଜଣା ଜଣାରେ ଏମିତି କଣ କାହିଁ କରୁଛୁ? ସାଙ୍ଗ ଓହୋ ତାଙ୍କ ମାଇକିନାଙ୍କ ସହିତ ମୋର ସମ୍ପର୍କ। ମେମ୍ବରଙ୍କ ସାଙ୍ଗରେ ହଁ ହଁ ତୋ ସମ୍ପର୍କ ଅଛି? ଆଉ ମୁଁ କଣ ଜାଣିଛି? ମେମ୍ବରଙ୍କ ସାଙ୍ଗରେ ଟିକେ ଗୁପ୍ତ ସମ୍ପର୍କ। ଆଚ୍ଛା ଏଠି କଣ ସମ୍ବନ୍ଧ ଅଛି ଟିକେ କହିଲୁ? ଏସାଇ ମେମ୍ବରି ଆଇ ଅଟକି ମୋ ସଙ୍ଗା ତୁମେ ମେମ୍ବର ଦେଖିଲେ ଦେଲା ମେମ୍ବର ଦେଖିଲେ ଦେଲା କରତିକେ ଝିଅ ଭଲ ସାଙ୍ଗେ ଆଚ୍ଛା ଖାଲି ମେମ୍ବର ମାନେ ଅଛନ୍ତି ନା ଆଉ ପୁଣି ଆଗକୁ କିଏ ଅଛି? ଆଗକୁ ନାଇଁ ସାଙ୍ଗ ଆଉ ଅଛନ୍ତି ଲମ୍ବା ଲାଇନ ରଖିଛୁ? ହଁ ସରପଞ୍ଚ ବି ଅଛନ୍ତି ଅଛନ୍ତି? ହଁ ସାଙ୍ଗ ଟିକେ କହିଲୁ କହିଲୁ। ଏଇ ଗାଁ ସରପଞ୍ଚ ନୀତି ପଠାନ୍ତି ଲଗା ସେକ୍ରେଟାରୀ ବାବୁ ଟଙ୍କା ସେକ୍ରେଟାରୀ ବାବୁ ଟଙ୍କା ଦିଅନ୍ତି ହାତ ଝିଅ ଭଲ ସାଙ୍ଗେ ତାହେଲେ ତୁ ଏମିତି ସମସ୍ତଙ୍କୁ ହାତରେ ରଖିଛୁ, ଭଲ ସାଙ୍ଗେ ତୋର ଆଉ କିଛି ଅସୁବିଧା ହଉନଥିବ ଆଉ। ଭଲ ସାଙ୍ଗେ ଏତେ ଜଣଙ୍କୁ ହାତରେ ରଖିছে ଅସୁବିଧା କଣ ହବ? ଆଚ୍ଛା। ତାପରେ ମାଇପି ଲୋକ ତ ଜାଣିଥିଲେ ମୋ ସ୍ୱାମୀ କି ହଁ ହଁ ଆଉ ତାଙ୍କୁ ଛାଡ଼ିଲେ ତ ମୁଁ ତୁ ନ ରଖିଲେ ବି ତୋ ଛୁଆ ପିଲା ବି ହଇରାଣ ହେଇଯିବେ ହେଲା। ହଁ ମୋ ସାଙ୍ଗେ ମନ କହିଛୁ। କରୁଛି ତୁମ୍ଭ ପାୟରା କରୁଛି କୋଟି ଜୁହାରା ନଧରିବ ଦୋଷ ମୋରା ନଧରିବ ଦୋଷ ମୋରା ସୁଦର୍ଶନ ବନ କରିଯିବ ଝିଅ ଭଲ ସାଙ୍ଗେ ଧରି କୁଆ ଗଲା କାହିଁ କଣ ଦେଖାଯାଉନି? ସାଙ୍ଗେ ହଁ ହଁ ସେ ମୋ ଗେରସ୍ତ ନୁହଁ ଆଚ୍ଛା ସେ ମୋର ପୁରୁଷ ମହାପୁରୁଷ ସେ ମୋର ଗୋଟେ କଣ କରୁଛୁ ଏବେ? ସବୁଦିନ କୋଉ ଛକରେ କୋଉ ଗଳିରେ ଏଇ ଝିଅ ସ୍ୱର ଶୁଭିଲାଣି ତ? ଦେଖିଲୁ ଦେଖିଲୁ ଧଡ଼ି ଆଉ ବାରବାର ଅଛି ନା ବାରା ମରିଯିବ ଝିଅ ମରିଯିବ ମରିଯିବ ଦୋଷ ସେ କୋଉ ରାଜା ହବ? ଆଜ୍ଞା ହଁ ହଁ କେତେ ବାରରେ ମତେ ମୁଁ କାଟୁଛି ଆରେ ଝିଅ ପଥରଟା ତ ଝିଅ କାହିଁକି ବାଡୁଛୁ କହିଲୁ ତୁ ଧଡ଼ିକି? ସାଙ୍ଗେ ହଁ ହଁ ଦେଖୁଛ ତ ଦେଖୁଛି ମୁଁ ଘରେ 10-12ଟା ପିଲା ସେ ଖେଳୁଛନ୍ତି ତମର ଜାତିର ଲକ୍ଷଣ ସେ ଆଗରୁ ଲେଖା ଅଛି ସେ ଦେଖୁନାହାନ୍ତି ଗାଡି ଗୁଡା ସଫାରେ ବି ଆସିକି ମଦ ପିଉଛି ଆଉ କଣ କରିବା ତମର ସେ ଅଛି ଅଭ୍ୟାସ। ସାଙ୍ଗେ ଏ ଗାଡି ଗୁଡା ଲକ୍ଷଣ କିଛି ମୁଁ କହିବି ତମକୁ କହିଲୁ କହିଲୁ କି କହିବି ସାଥେ ଏଇ ବରୁଆ କଥା କି କହିବି ଶାଢ଼ୀ ପିହାଡ଼ି କାମ କରୁଆ ଏ ମଧୁଆଟା କେଉଁ ବହିରେ ଝିଅ ସାଥେ ତୋର କେତୋଟି ଛୁଆ ପିଲା କି? ସାଥେ କହିବି ନା ମତେ ଲାଜ ଲାଗୁଛି ଏଇ ଗାଡି ଗୁଡା ଟିକେ ପଚାରୁନାହାନ୍ତି କେତେଟା ପିଲା କରିଛି ତୋର ଧଡ଼ି ଆଜ୍ଞା ଆରେ ତାକୁ କଣ ସଫରେ ଲାଜ ଲାଗିଲା କେତୋଟି ଛୁଆ ପିଲା କରିଛୁ ସମ୍ଭାଳି ପାରିବୁ? ମୁଁ କଣ ହିସାବ କରୁଛି ଆଜ୍ଞା ଯୁଆର ତ ହେଲା ଛୁଆ ମୁଁ କଣ କରିବି ତାକୁ ହିସାବ କରିବୁ। ଝିଅ ହିସାବ ଜାଣେନି। ତାର ହିସାବ ନାହିଁ ମୁଁ କେତେଟା କହିଦଉଛି କହିଲୁ କହିଲୁ ପିଲା ଛୁଆଟା ଜଣେ ମୋର ନିଏ ନାହିଁ ତାଙ୍କ ଖବର ଭାଇ ପିର ଧଡ଼ି ହଁ
ବନ୍ଦ ହେଲେ କହିଲୁ ଘଟଣାଟା ଶୁଣିଛ ନା ଖାଲି କହୁଛ? କୁହ କୁହ। ମୁଁ ଯେତେବେଳେ ବାହା ହେବାକୁ ଗଲି ଆଚ୍ଛା ଆଚ୍ଛା ମୋ ଶାଶୁ ଶ୍ୱଶୁର ଗୋଟେ ଶପଥ କରିଥିଲେ। ଆଚ୍ଛା କଣ ଶପଥ କରିଥିଲୁ ସେ? କହିଲେ ତୁ ପଛେ ମଦ ପିଇବୁ, ଯାହା ଖାଇବୁ ନ ଖାଇବୁ, ନଙ୍ଗଳା ହେଇ ପଛେ ବୁଲେ, ଆ ପେଟ ଖାଲି ରଖିବୁ। ମୁଁ ଆଜ୍ଞା ତାମାନେ ତୁ କହିବା କଥା ହଁ ସେ ଝିଅର ବର୍ଷକୁ ଥରେ ପେଟ ଖାଲି ରହିବ। 21 ଶୁରୁ କଥା ବନ୍ଦ ନାହିଁ। ତୁ ତ ଶାଶୁଠୁ ଅର୍ଡର ନେଇ ଆସିଛୁ ହଁ। କି ହେଲା ଯେ ତୁ ଆଉ କିଏ ରଖିଲୁ ଗୋଟେ ଟିମ୍ କ୍ରିକେଟ ଖେଳିବାକୁ ଅସୁବିଧା ହେଇନଥାନ୍ତା। ବର୍ତ୍ତମାନ ଆଜ୍ଞା ଓଡ଼ିଶାରେ ଖେଳ ଚାଲୁନି। ଆଚ୍ଛା ହଁ ଆଉ ତାହେଲେ ଅଲଗା ଅଲଗା କରି ଛାଡ଼ିବି। ତୁ ଆଉ ଗୋଟେ ଟିମ୍ କରିଦେଇଥାନ୍ତୁ ନା ଆଉ। ଟିମ୍ କରିବା ଶୀତ ଦିନ। ଗୋଟେ କାମ କରେ ଆସନ୍ତକୁ ତୁ ଆଉ ଗୋଟେ ଟିମ୍ କରିଦେଇଥା। ଆଜ୍ଞା ଆଜ୍ଞା 24 ତାରିଖ ଆସିବି ଆରଥର। ଆଉ କରିବା ହଁ ଚାଲୁନ କୁଆଡ଼େ କୋଉଠି ଚାକିରି କରିବ ଟିକେ କହିଲନି ତ କାଇଁ? ଚାକିରି କହିଛି, ବାବୁଙ୍କୁ କହିଛି। ତୁ ଟିକେ କହିଲୁ କହିଲୁ। ସାତେ ହଁ ହଁ ଗାଡ଼ିପଡ଼ା କୋଉଠି ଚାକିରି କରିଛି କହୁଛି ମୁଁ 800 ଟଙ୍କା ପାଉଛି। କହିଲେ ସାତେ 800 ଟଙ୍କାରେ ମୋର 12ଟା ଛୁଆ, ମୁଁ ଗୋଟେ ସ୍ତ୍ରୀ, ଚଳିବି କେମିତି? ତମେ ପୁଣି 214 ଗାଡ଼ିପଡ଼ା କରିଥିଲି ଲଜ୍ଜା ଲାଗୁନି। କହିଲୁ କହିଲୁ ସେ କୋଉଠି ଆରେ କଟକରେ କରି ଚାକିରି କେତେ ପାଉଥାଏ ଉପରୁ। ସବୁ ଟଙ୍କା ଚୁନା ଭାଟିରେ ଦଉ। ମଣିଷ ଲେଖା ଧଣୀ ସାତେ ତୁ ତ ମଦ ଖାଉଛୁ। ହଁ ହଁ ଆଜ୍ଞା ଗୋଟେ କଥା ପଚାରିବି, କିଛି ଖରା ହେବି। କାହାର ଖରାପ କାଣ୍ଡ? ସିଏ ଆସିଲା ବେଳେ ମୁଁ ଦେଖୁଛି ଆପଣ ତାପଟେ କହୁଛନ୍ତି। ନାଇଁ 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 ତୁ ମତେ ଜଗେଇ ଆଗରୁ ଯାଇଥିଲୁ ହଁ, ହଁ। ତୁ ତା ସପୋର୍ଟ କିଛି କହିଲୁନି। ମୁଁ ତ ଆସିଲା ବେଳକୁ କହୁଛନ୍ତି, ଆଉ କଣ କରିବେ? ନା ନା ତୁ ମୁଁ ଏଇଠି ଏବେ କହୁଛି ନା ହଁ, ହଁ। ତୁ ମଦ ଖାଉଛୁ ଆଜ୍ଞା ତୋ ପଇସାରେ ତୁ ଖାଉଛୁ। ମୁଁ ଆଜ୍ଞା ରୋଜଗାର କରୁଛି, ହଁ, ମୁଁ ରୋଜଗାର ମଦ ପିଉଛି। ଆଉ ତା- ନା ତା ପଇସା ଚାରଣ ନାହିଁ। ହ୍ୟାଲୋ ଝିଅ ହଁ ସାତେ ଧଣୀ କହୁଛି ତା ରୋଜଗାରରେ ସେ ଖାଉଛି ତୋର ଅସୁବିଧା କରୁନି। ହଁ ଯେ ସାତେ ରୋଜଗାର ଖାଉଛେ ହଁ। ହେଲେ ମୋ ସଂସାର ଚଳିବ କେମିତି? ହଁ ସେଇ କଥା ପିଲା ଛୁଆ ପୁଣି ବଞ୍ଚିବା କେମିତି ଏଇ କଥା ଗାଡ଼ିପଡ଼ା ପାଠ ସାଠ ପଢିଦେଉ ନାହିଁ କେଜାଣି ମୁଁ ସେଟା ଜାଣିପାରୁନି। ଦାଣ୍ଡରେ ଲୋକ ହସିବା ମନ ବୃଦ୍ଧି ତାର ଆଉ ସାତେ ହଉ ଝିଅ ତୁ କଣ କହିବୁ ତାକୁ ତୁ ମଦଟାକୁ ମୁଁ ଟିକେ ପଢେଇବି। ଆହୁରି ପଢେଇବୁ ବାଡ଼ିପଡ଼ା ଅଆ ଜଣା ଅଛି। ହଁ ଅଠୁ ଇଏଲ ହକ୍ଷ ଇଏଲ ମ ଜ ର। ଧଣୀ କଟିକିଆଣି ରେଭେନ୍ସା କଲେଜର ଛାତ୍ରୀ ସିଏ ମୁଁ ବି ଆଜ୍ଞା ଛାଡ଼ିବା ଲୋକ ନୁହଁ, ବିଦ୍ୟାନଗରୀ ଖଣ୍ଡପଡ଼ା। ସାତେ ହଁ ହଁ ମୁଁ ତୋତେ ପଢେଇବି। ପଢିବୁ ଆରେ ଅଳ ପଇସା ଦାଣ୍ଡରେ କରୁଛୁ ତୁର କହତା। ଆରେ ସତରା ଭଲା ଦୁପଟା ତୁ ମହତ ସକା। ଆରେ ଇଜ୍ଜତ ମହତ ନାହିଁ ରେ ତୋର। ଆରେ ଇଜ୍ଜତ ମହତ ନାହିଁ ରେ ତୋର। କେତେ କରୁଛୁ ରେ ବାଡ଼ି, ଆଜି ଝାଡ଼ୁରେ ଦେବି ସଦା। ଧଣୀ ଆରେ ଲୁକିଟା ଟିକେ ପିନ୍ଧି ଆଗ ଆରେ ମଦ ପିଉଛୁ ବୋଲି ଆଉ କିଛି ସମ୍ମାନ ନାହିଁ କି ତୋର ଦେଖୁଛନ୍ତି ଯୋଉ ଭଳିଆ ଅବସ୍ଥା କରୁଛି ଆଉ। ଏପଟେ ଠିପି ଗଳି ପଡୁଛି ଏପଟେ ପେଟ ଖସି ଯାଉଛି ଧଣୀ ଏଟେ ମୁଣ୍ଡକୁ ନିଏ କଟିକିଆ ଝିଅ ତତେ ହବା ପଡିଲାଣି ମରିଗଲା ହଁ କଥା ନାହିଁ। ଦିଅ ଦିଅ ଟିକେ ପଡେଇଲା ଧୀରେ ଧୀରେ ଦେଖलो ଗାଁରେ କେବେ ମଦରେ ଆରେ ଇ ପଢେଇବି ହଁ ହଁ ପଢେଇବି। ପଡା ଆଲୋ ଇଜ୍ଜତ ଗଲା କଥାଟା ତ ବଡ ସଙ୍ଗୀତ। ପିଲା ଭଲ ଲୋକ ନୁହଁ ତ ବୋପା ଶଳା। ମତେ ଘରୁ ମାରିଲେ ବାହାଘରଟାକ ପିଲା ଖେଳ ଥିଲା ସାଙ୍ଗେ ନାଇଁ ତମ ଗାଁ ପଟେ ଚାଲୁଛି କେମିତି? ନାଇଁ ନାଇଁ ତ ପରିଯାତ୍ରୀ ଥିବ ନା ଆଉ ଆମ ଗାଁରେ କିଏ ଚାଲିବ ଏ ବାଘ
ଦିଆ କହୁଛି ଯେତେବେଳେ ଚାହିଁବ ବାହା ହେଇଯିବ ସେତେବେଳେ ଚାହିଁବ ବାହା ଖାଇଦେବ ନା କଣ? ଫେର କହିଲାଣି ତାର ତଳିଦବ। ଲୋ ସାନ୍ତେ ହଁ, ହଁ। ମୁଁ ସେମିତି ବସି ଆସିନି ମ ହଁ। ରିମାଇଣ୍ଡ ଦେଇକି ଆଉ ଆସିଛି। ଆଚ୍ଛା ଆଚ୍ଛା। ଗାଡ଼ିଗୁଡ଼ାକୁ ସହଜେ ମୁଁ ଛାଡ଼ିଦେବି କି? ପୁରା ପଢେଇ ଦେଲୁ। ଆରେ ଉପର ମୁହାଁ ସତ ରଖିଆ ଟାରେ ମଧୁଆ। ଠିକଣା ନାହିଁ ରେ ତୋ ପାନା। ହଁ ହଁ। ହଁ ତ 6,000 ଟଙ୍କା ଡିମାଣ୍ଡ ନେଇଥିଲି। ନେଇଥିଲା? ହଁ ସାନ୍ତେ ଫେର କହୁଛି ଘରୁ ତଳିଦବ। ଆରେ 6,000 ଟଙ୍କା ଡିମାଣ୍ଡ ନେଲୁ। ଆରେ 6,000 ଟଙ୍କା ଡିମାଣ୍ଡ ନେଲୁ। ତତେ ଘରୁ ଦେଉଛି ରେ ତାଳି ତତେ ସହଜେ ଦେବି। ନିଦ୍ରିତ ରାତ୍ରିରେ ଜାଗ୍ରତ ଦଣ୍ଡ ତତେ ଉ ପଢେଇଲା ଗୋଟିକି ଆଣି ତୁ ରୁ ପଢେଇ ପାରିବୁ? କଥାଟା ଶୁଣନ୍ତୁ ଆଗ। କଣ ଶୁଣିବେ ତ ତା ଯୋଉ ଗଲା 6,000 ଟଙ୍କା ଦେଇଛି ସେ। ହଁ ହଁ। ଆପଣ ଗଣିଥିଲେ ମୁଁ ଆଣିଲି ତ ସିଏ ତ କହୁଛି। ସିଏ କହିବ ଏଇଠି ନା ଗୋଟେ ବାକୁଟେ ଅଛି ଆପଣ ହଁ କରିବେ। ତୁ ଯାହା କହିବୁ ତୋ କଥା ଶୁଣିବିନି କି ତା କଥା ଶୁଣିବିନି। ହଁ। ତମେ ତ କଚା ଆଉ ଦବ। ତାହେଲେ ମୁଁ ତାକୁ କହୁଛି ଶୁଣ। ତାହେଲେ କହ। ଆଲୋ ରୁଢିଆ ବାପା ଇଆଡେ ଇଆଡେ ବାଇ ବାଇ ପଳେଇବ ନାହିଁ। ଆଲୋ ରୁଢିଆ ବାପା କୋଢିଆ ଶୋଳାଟା। ଆଲୋ ରୁମୁ କୁଜୁମା ବଜେଇବି ଶାଳି ତୁମୁ କୁଜୁମା। ଆଲୋ କୋଉ ବାପା ତୋର ପିଠିରେ ପଡିବ। ଆଲୋ କେତେ ଦେଖାଉଛୁ ଛଇ ଏବେ ଡକା ତୋର ବାପା। ଆଲୋ ଝିଅ ଭଲ ସାନ୍ତେ ସିଏ କଣ ତ ଗୋପା କଥା ଧରିଲାଣି ଏଟା ନିଲଠିଆ ଦେଖିଲ। ସାନ୍ତେ ହଁ ହଁ। କଣ କରିବି ମୁଁ ତ ପାଠଶାଠ ପଢେଇଛି ମୁଁ ସେ ଯାଉଛି ମୁଁ କାହିଁ ଦେବି ତଥାପି ସାନ୍ତେ ଛାଡ଼ିବିନି। ଟିକେ ପଢେଇ ଦେଲୁ ଆମର। ଆରେ ଇଆଡ଼େ ବେହିରା ଠିକଣା ନାହିଁ ରେ ତୋ ପାନା। ନୀତି ଖାଉ ଖାଉ ମିଠା ବଇଠା। ହଁ ହଁ। ଏ ମଦଟା ବସି ମାରିବି ଦାଣ୍ଡ ହେବି ଯାଇକି ପିଠା ବାଗେଇ ଖାଇବି ସେ ଏଇଟା ଡ୍ରେସଟା ମୋର ଦରକାର ନାହିଁ। ଭଲ କଥା କହିପାରୁଛୁ ତୁ। ସାନ୍ତେ ଯାହା ହେଲେ ସେ ତୋର ପୁରା ଜନ୍ମଗଲା କହିଥା। ସହି ସହି କେତେ ସହିବି କିଲୋ ସାନ୍ତେ? ଆରେ ଝାଡୁ ମାରି ତୋର ନିଶା ଛଡେଇବି। ଆରେ ଝାଡୁ ମାରି ତୋର ନିଶା ଛଡେଇବି। ଦାଣ୍ଡ ହେଲେ ପଛେ ହେବି ଯାଇବି କେ ମାଗି ଖାଇ। ଧଡ଼ି ଆଜ୍ଞା ଶୁଣୁ ଶୁଣୁ ମୋ କଥା ଟିକେ ଶୁଣ। ହଁ ଆଜ୍ଞା ତାହେଲେ ସେ କଟିକି ଆଣି ଝିଅ ହଁ ହଁ ହେଲା ତାକୁ ତୁ ଆଉ ମାରଧର କରନା ତାକୁ ବୁଝେଇ ସୁଝେଇ ନେଇକି ଯା ବୁଝିଲୁ କି? ଆଜ୍ଞା ଆମର ଏଠି ଠାକୁର ବିଜେ କରିବେ ହଁ ଡେରି ହଉଛି ତାକୁ କହି ପଛିକି ବୁଝେଇକି ନେଇଯା ତୁ ଟିକେ ମଦ ନିଶା ଛାଡ଼ିଦେ ଆଉ କଚିଆ ହବ ନାହିଁ କେତେବେଳେ ନାଇଁ ଆଜ୍ଞା କରୁଛି ଝିଅ ଧଡ଼ିକି ମୁଁ ବୁଝେଇ ଦେଇଛି ସିଏ ଆଉ ମଦ ପିଇବନି ସିଏ ଆଉ କଚିଆ କରିବନି ତୋ ସହିତ। ହଉ ସାନ୍ତେ ସେ ମଦ ପିଇଲେ କେତେ ନ ପିଇଲେ କେତେ ମୁଁ ରଖିଲି ଯା ଆସେ ନାହିଁ। ଏଥର ଯଦି ଏମିତି କରିବା ତାହେଲେ କାହାକୁ ନେଇକି ପଳେଇବି। ଧଡ଼ି ଶୁଣୁଛୁ? ରଖିବ କି ଭଳିଆ ଆରେ ସାହାଯ୍ୟ। ଭଲ କି ଟିକେ ଶୁଣୁ। ହଁ ଆଜ୍ଞା ଆରେ ଯୁଗ ହେଲାଣି ସେଇଆ ହଁ ଲୋକ 600 ଟା ଛାଡ଼ିକି ଯାଉଛନ୍ତି ଆଜ୍ଞା ବୁଝିଲୁ କି? ହଁ ଆଜ୍ଞା ତେଣୁକରି ତାକୁ ବୁଝେଇକି ନେଇକି ଯା। ଆରେ ଓହରେ ବାବା ଡେଞ୍ଜର ଶାଢ଼ୀଟା କରିଲା କାବା। ଭୋଗୀ ହେଲି ଆଜି ଠାରୁ ଭାଇ ମଦ ଛାଡ଼ି।
କହିଲେ ତ ମୋ ରାସ୍ତା ବଦଳି ଗଲେ ବୋଲି ଯାଉଛି। ସେ ନାଇଁ ବଦଳି ଯିବ ଏଠି ଠାକୁରଙ୍କ ଆଗରେ କହିକି ଯାଉଛି ପରା। ସେ ସବୁଦିନ ପାଇଁ ବଦଳି ଯିବ। ହଉ ସାଥେ ତୁ ତାକୁ ଆଉ ମାରଧର କରିବୁନି। ନାଇଁ ସାଥେ ଆଉ ମାରିବିନି। ଘରୁ ଚୁଆଳି ଆମ୍ବ ସତା କେହି ନ ଯିବ ଭୁଲି। ଆରେ ମଉସା ପାନ ବିଡ଼ି ନୁହେଁ ଛୋଟିଆ ନିଶା। জানি হুয়ে নাই কানাই পয়সা ভাই সুদর্শন করে হরি ভিসা দিয়া যাও ভাই। मेरा झाड़ू कर देगी क्या महादेव दो महादेव विजय करेगी हमें साथ झाड़ू कर दो ଶୁଣ ମୁଁ ମଦ ଛାଡ଼ିଲେ ଟିକେ ମାଉସୀ ପିଦେବି ଆଜି କାଲି ଛାଡ଼ିବି। ଝିଅ ଏଇ 2 ମିନିଟ ପାଇଁ ତାକୁ ଟିକେ ତୁ କ୍ଷମା କର। ହଁ ହଁ କଥାରେ ନାହିଁ ଘୁଷୁରୀ ପ୍ରକୃତି ବଙ୍କାଳି ଉଠେ ମଣିଷ ମଲେ ଦୁଃଖ କଥା ନାହିଁ। ନାଇଁ ଆଜ୍ଞା କଣ ହଉଛି କି ମଦଟା ଆସେ ମୋ ଦେହ ଘୁଷି ଆଉଛି ସରିଗଲା ଗଲା ଆଉ ପିଇବି ନା।